ନିଆଳି ବ୍ଲକ ଅନ୍ତର୍ଗତ ପତ୍ରକଣା ଗ୍ରାମର ଏକ ପରିବାର ସମ୍ପୂର୍ଣ୍ଣ ଭାବରେ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ଆସନ୍ତୁ ସେମାନଙ୍କଠାରୁ ଜାଣିବା ସେମାନେ କେଉଁ ପରିସ୍ଥିତିରେ ଏପରି ଜଳବନ୍ଦୀରେ ରହୁଛନ୍ତି। ଆମର ଏଇଟା ପତ୍ରକଣା ଆଉ ହେଉଛି ପସରଦା ପଞ୍ଚାୟତ। ଆମ ଗ୍ରାମର ଅଛନ୍ତି ଦୁଇ ସରପଞ୍ଚ। ଆଉ ସରପଞ୍ଚ ତ କିଛି କ'ଣ କହିଲେ, ତାଙ୍କ ଜାଗାରେ ସିଏ ତ ମାଟି ପକେଇ ଦେଲେ। ଆଉ ତାଙ୍କ ଜାଗାରେ ଆମର ଉପାୟ ଅଛି କ'ଣ? ଆମେ ଆଉ କ'ଣ କହିବୁ? କିଛି କହିଲେନି, ଏଇ କଥାଟା ଖାଲି କହିଲେ। ଆଉ ପୂର୍ବାପୁରୁଷରୁ ସେପଟରେ ପାଣି ଯାଉଥିଲା। ଏବେ ଯୋଉ 2-3 ଦିନ ବର୍ଷା ହେଲା, ବର୍ଷାରେ ପାଣି ଜମିଗଲା, ଚାରିପଟ ଯାକ ପାଣି। ସାପ ପାଉଛନ୍ତି, ବେଙ୍ଗ ପାଉଛନ୍ତି। ଛୁଆ ପିଲା ପଦାକୁ ବାହାରି ପାରୁନାହାନ୍ତି। ଚୁଲିରେ ରୋଷେଇ କରିପାରୁନୁ, ଚୁଲିରେ ପାଣି ପଶିଗଲା। ଆଉ ଭାରି ହଇରାଣ ହଉଛୁ, ପଦାକୁ ବାହାରି ପାରୁନୁ। ସାପ ବେଙ୍ଗ ସବୁ, ରାତି ସାରା ଶୋଇପାରୁନୁ। ପଦାରେ ବି ଆଲୁଅ ଜଳୁଛି। ଆଉ କ'ଣ କରିବୁ? ଏମିତି ହଇରାଣ ହରକତ ହଉଛୁ। ଆଉ କେମିତି କ'ଣ କରିବୁ? ସେ ଯଦି ଆପଣମାନେ କ'ଣ କରିବେ, କ'ଣ କେମିତି ଚଳିବୁ, କ'ଣ କରିବୁ, ସେଇଟା ଆପଣ ଉପାୟ କରିବେ। କୋଉ ବାଟ ଦେଇକିରି ଆମେ ଯିବୁ କେମିତି? ଘରଟା ଯେତେବେଳେ କରିଛୁ, ଆଉ କ'ଣ କୁଆଡ଼କୁ ଯାଇପାରିବୁ କି ଘର ଛାଡ଼ିକିରି? ଆଉ ଏତିକି ବର୍ଷା ହେଇଛି, ଆଗକୁ ଆହୁରି ବର୍ଷା ଅଛି। ଆଗକୁ ବର୍ଷା ହେଲେ ଆମେ କେମିତି ରହିବୁ, କେମିତି ଚଳିବୁ? ଆପଣମାନେ ସେଇ ବ୍ୟବସ୍ଥାଟା ଆମ ପାଇଁ କେମିତି କ'ଣ କରିବେ। ଏଇଟା କ'ଣ ପ୍ରତିବର୍ଷ ଆପଣଙ୍କର ହୁଏ ନା ଏଇ ବର୍ଷ ପାଇଁ? ନାଇଁ, ଏ ବର୍ଷ ହେଇଛି। ତାଙ୍କର ସେଠି ମାଟି ପକେଇ ଦେଲାରୁ ସେ ବାଟେ ପାଣିଟା ଯାଉଥିଲେ। ସେ ଇଏ ଆଗରେ ପୋଲ ଥିଲା, ସେ ପୋଲ ଦିହରେ ପାଣି ଯାଉଥିଲା ଭାରି, ସବୁ ପାଣି ଯାକ ଯାଉଥିଲା ଭାରି। ସିଏ କହିଲେ ଆମର ଜାଗା ବୋଲି। ସିଏ ଯେତେବେଳେ ମାଟି ପୋତି ଦେଲେ ପାଣି, ସିଏ ହଉଛି ସେ ବେହେରା ହାର। ସେ ତାଙ୍କ ଜାଗାରେ କାହାର ବି ଅଧିକାର ନାହିଁ ନା, କେହି କିଛି କହିଲେନି। ସମସ୍ତେ ବନ୍ଦ ବାନ୍ଧ ହେଇକି ରହିଲେ। ବନ୍ଦ ବାନ୍ଧ ହେଇକି ରହିବାର ପାଣି ଆଉ କୁଆଡ଼େ ଯିବ? ପାଣି ସେଠୁ ସବୁ ଜମିକିରି ପାଣି ଘେର। ଆମ ଛୁଆ ପିଲା ଯୋଉ ହଇରାଣ ଅଛନ୍ତି, ଥଣ୍ଡା ଜ୍ୱର ମୋ ପିଲାଙ୍କୁ ଧରି ପକେଇଲାଣି। ପଦାକୁ ବାହାରି ପାରୁନାହାନ୍ତି। ସାପ ଆଜି ଗୋଟେ ପଶିଗଲା, ଜାଳ କୁଳାଇ ଆଣିକିରି ମୁଁ ରୋଷେଇ କରିପାରିଲିନି। ଏ ବାବଦରେ ଆପଣ କାହାକୁ ଜଣେଇଛନ୍ତି? ନା, କାହାକୁ ଜଣେଇ ସରପଞ୍ଚ ଜାଣିଛନ୍ତି କି ଘରର? ସେମାନେ କଣ ଦେଖୁନାହାନ୍ତି? ଜାଣିଛନ୍ତି। ହଁ, ସେ ଦେଖୁନାହାନ୍ତି କଣ? ସମସ୍ତେ ଦେଖୁଛନ୍ତି। ଗାଁ ସାରା କଣ ଦେଖିନାହାନ୍ତି? ୟାର କ'ଣ ଆପଣ ଏବେ କ'ଣ ଚାହୁଁଛନ୍ତି? ୟାର କ'ଣ ମାନେ ପାଣି ନିଷ୍କାସନ ବାଟ କରିବେ କି କ'ଣ କି? କଣ ଗୋଟେ ବାଟ କରିବେ କି କ'ଣ କରିବେ, ସେଇଟା ଆମେ ଆଉ କ'ଣ କହିବୁ? ଯାହା ଆମେ ଆପଣମାନଙ୍କୁ ଜଣେଇଲୁ, ଆପଣମାନେ ଯାହା କରିବେ। ଆଉ ଆମେ ଆଉ କ'ଣ କହିବୁ? ସରକାରଙ୍କୁ ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି? କ'ଣ ଆପଣଙ୍କର ମାନେ ଅଛି ନିବେଦନ କ'ଣ ସରକାରଙ୍କୁ? କ'ଣ ସରକାରଙ୍କୁ କହିବୁ? ଆମେ କେମିତି କ'ଣ ଚଳିବୁ, କ'ଣ କରିବୁ, ସରକାର ଆମ ପାଇଁ କ'ଣ ବାଟ କରିବେ, ସେଗୁଟାକ କହିବୁ ଆଉ ଆପଣ କ'ଣ? ଚାହୁଁଛନ୍ତି ଏଇ ପାଣି ଗୁଡ଼ା ଯୋଉ ରହୁଛି, ୟାର ଗୋଟେ ବିଧିବଦ୍ଧ ବ୍ୟବସ୍ଥା ହଉ, ଏ ପାଣି ଗୁଡ଼ା ନିଷ୍କାସନ ହଉ, ବର୍ଷା ହେଲେ ପାଣି ଯେମିତି ନ ରହୁ, ଘର ଆଗରେ ନ ରହୁ। ହଁ, ନ ରହୁ। ଏଇ ବାବଦରେ କହିବା ପାଇଁ ଚାହୁଁଛନ୍ତି ଆପଣ। ଠିକ୍ ଅଛି।